ରଥ ଟଣା ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥାଏ ଡାହୁକ ଡାକ, ଏବଂ ଡାହୁକ ଡାକର ତାଳେ ତାଳେ ଭକ୍ତ ହୁଅନ୍ତୁ କି ସେବାୟତ ସମସ୍ତେ ରଥ ଦୌଡ଼ି ଟାଣି ଟାଣି ନିଅନ୍ତି। ସିଧାସଳଖ ଡାହୁକ ଆମ ସହିତ ଯୋଡ଼ିଯାଇଛନ୍ତି, ସେମାନଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ସେଇ ଗୋଟିଏ ଡାକ ଆମେ ଶୁଣିବା ପାଇଁ ଚାହିଁବୁ। ଯେଉଁ ଡାକକୁ ଶୁଣିବା ପରେ ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଦିନେ ରଥକୁ ଟାଣି ଟାଣି ନେଉଥିଲେ। ଓ ଭଗତେ, ଓ ଭଗତେ, ଅଦିନେ ଆମ୍ବ ବହୁଳ, ତୋତେ ନେଇଯିବି ରଥ ଦେଖେଇବି। ଓ ଭଗତେ, ଚାଲ ଯିବା ବଡ଼ ଦେଉଳ ଲ। ହୋ ଭଗତେ, ନିଜକୁ ସେବା କରିବା ପାଇଁ ଆପଣମାନଙ୍କୁ ସୁଯୋଗ ମିଳିଛି, ଯେ କେମିତି ଅନୁଭବ କରନ୍ତି? ନିଶ୍ଚିତ ଆଜ୍ଞା, ଇଏ ସବୁ ଜଗନ୍ନାଥଙ୍କର ଇଚ୍ଛା। ଇଏ ବଂଶାନୁକ୍ରମିକ ସେବାକୁ ଆମେ ଗୋଟିଏ ପରେ ଗୋଟିଏ, ପିଢ଼ି ପରେ ପିଢ଼ି ଆମେ କରିଆସୁଅଛୁ। ତେଣୁ ମନ ଭିତରେ ଅଫୁରନ୍ତ ଆନନ୍ଦ ଯେତେବେଳେ ଘୋଡ଼ା ଉପରେ ଆମେ ବସିଯାଉ, ଏବଂ ଯେତେବେଳେ ଭକ୍ତଜନ ସମାଜକୁ ଆମେ ଦେଖିଦେଉ, ଜଗନ୍ନାଥ ଆମକୁ ଶକ୍ତି ଦିଅନ୍ତି, ଏବଂ ସ୍ୱତଃସ୍ଫୁତ ଭାବରେ ଆମ ମନରୁ ଏଇ ଚିତ୍ତାକର୍ଷକ ଗୀତ ସବୁ ବାହାରିଯାଏ। ମଉସା, ଆପଣ କେତେ ବର୍ଷ ହେଲାଣି? 80 ବର୍ଷ ଆଜ୍ଞା, ବର୍ଷ ହେଲା ରଥ ବଜ କରି 85 ବର୍ଷ ମିଳିଲାଣି। ନା ବନ୍ଦ ତ ହେଇପାରୁନି, ଆଉ ସେ କାଳିଆ ଟାଣିକିରି ଆଣୁଛି ଆଉ। ହଁ ହଉ, ରଥ ଘର ଚାରିପଟେ ଚାରିଟା କ'ଣ? ହେ ଭଗତେ, ଆରେ ଘର ଚାରିପଟେ ଚାରିଟା କୁଣ, ଆଲୋ ଗୋରି ନଈ ପଡ଼ିକିରି ଗଣ। ହେ ଭଗତେ, ଆରେ ଜଗା ପାଇ ଅଛି ନବ ଯୌବନ, ନବ ଯୌବନି ସାଧ ଜ୍ଞାନ ହେ ହରି ବୋଲ ହରି ବୋଲ। ହଜାର ହଜାର ଭକ୍ତ ସେତେବେଳେ ଆପଣଙ୍କ ଗୋଟେ ଗୋଟେ ଡାକରେ ରଥ ଟାଣନ୍ତି, କିନ୍ତୁ ଅନୁଭବ ହୁଏ ସେତେବେଳେ ଭଗବାନଙ୍କୁ ଆପଣଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି, ସୁଯୋଗ ଭଲ ଲାଗେ। ହଁ, ଲାଗିବନି କେମିତି, ଆଉ ମହାପୁରୁଙ୍କର ସେବା କରିଛୁ ବାଧ୍ୟ, ଆଉ ସେଇଟା ସୁଖ ଲାଗିବ ବାଧ୍ୟରେ ଆଉ। ଆଜ୍ଞା, କେତେ ବୟସରୁ ଆପଣ ଶିଖିଲେ? ଆପଣଙ୍କ ପୂର୍ବପୁରୁଷ ଏମିତି ଶିଖେଇ ଦେଇଗଲେ ନା? ଇଏ ଆଜ୍ଞା, ମାନେ ଆମ ଜେଜେବାପ, ତାଙ୍କ ବାପ, ତାଙ୍କ ବାପ, ଏମିତି ଆମେ ଅଣବାପ ବଣବାପ ଏମିତି କି ମାନେ ମାନେ ପୂର୍ବପୁରୁଷରୁ ଚାଲିଛି ଆଜ୍ଞା ସେବା। ତାଙ୍କଠୁ ଆମେ ଜନ୍ମ, ଆମଠୁ ଯେଉଁମାନେ ଜନ୍ମିଲେ ସିଏ ଏମିତି ସେବା କରି ଏମିତି ଆଜ୍ଞା ଚାଲିଛି। ଇଏ ଗୀତ ଆଜ୍ଞା ବର୍ତ୍ତମାନ ତାର ଆମର ନୋଟିସ୍ ହେଲା, ମନ୍ଦିର ତରଫରୁ ଟେମ୍ପୁଲ ଅଫିସ୍ ଆସିଲୁ, ତାର ବହି ଦିଆଗଲା, ଯେଉଁ ଆସେ ଆଗରେ ଯେଉଁ ଅଶ୍ଳୀଳ ଗୀତ ଗାଇଥିଲୁ ସେଇଟା ବର୍ତ୍ତମାନ ବନ୍ଦ ହେଲା, ବର୍ତ୍ତମାନ ସିଦ୍ଧି ଅନୁସାରେ ବୋଲି ହେଉଛି। ମହାପ୍ରଭୁ ଚାହିଁଲେ ସିଏ ହୁଅନ୍ତି ମାଲିକ, ସିଏ ଯାହା ଚାହିଁବେ ତା ହେବ, ସେଇ ଅନୁସାରେ ବୋଲି ହେଲା। ମହାପ୍ରଭୁ ଏଇ ଆମର ଅସିଦ୍ଧି ଗୀତ ବନ୍ଦ କରି ସିଦ୍ଧି ଗୀତ ଯେଉଁ ଚାଲିଲା, ବର୍ତ୍ତମାନ ମହାପ୍ରଭୁ ସେଥିରେ ଉଠିକି ଚାଲିଲେ। ଏ ଭଗତ, ମୁଣ୍ଡିଆ ଉପରେ ମୁଣ୍ଡି ସାରଳା, ପୁଣି ବୈଶାଖ ଦିଏ ପତର ଝଡ଼ା। ଏ ଭଗତ, ପୁଣି ମାଘ ମାସେ ଦିଏ କଷି, ତାର ପୁଣି କୋହଳ ବେଲରେ ହାତ ପଡ଼ିଗଲେ, ତାର ବହି ପଡ଼ୁଥିବ ଲସି, ହରି ହରି ବୋଲ ହରି ହରି ବୋଲ। ମୁଁ 35 ବର୍ଷ ହେଲା ଆଜ୍ଞା। ଏ ବର୍ଷ ଦେହ ଖରାପ ହେଇଛି, ଏ ବର୍ଷ ଇଚ୍ଛା ନାହିଁ ମହାପ୍ରଭୁଙ୍କ ଡାକରା? ହଁ ହଁ, ନାଇଁ ସେମିତି କିଛି ନାହିଁ, ଯାହା ହେଇଥିବ ଅସୁବିଧା ଠାକୁର ଡାକିଲେ ସେ ଭଲ ହେଇଯିବ ଆପେ ଆପେ। ଏଥର ବିନା ଭକ୍ତରେ ଜଗନ୍ନାଥଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେଉଛି, ଦୁଃଖ ଲାଗୁଛି ନା ନାହିଁ? ବହୁତ ଦୁଃଖ ଲାଗୁଛି, କିନ୍ତୁ ଠାକୁରଙ୍କର ସେବା କେମିତି ଠିକ୍ରେ ହେବ, ଆଉ ସବୁ ଜାଗାରେ ରଥଯାତ୍ରା ବନ୍ଦ କରାହେଇଛି କିନ୍ତୁ ଆମ ପୁରୀରେ ହେଉଛି, ଏଇଟା ହେଉଛି ଆମର ଗର୍ବ ମନ ଭିତରେ। କିନ୍ତୁ ଠାକୁରଙ୍କର ଏ ସେବା ପାଇଁ ଆମେ ସବୁବେଳେ ପୁରା ପଙ୍କ୍ଚୁଆଲ ହେଇକି ରହିବାକୁ ପଡ଼ୁଛି ହେଲା। ଆଉ କିଆଙ୍କ ଡାକରେ ତାଳେ ତାଳେ ରଥ ଟାଣିବେ ସେବାୟତ, ପୂର୍ବ ବର୍ଷ ଭଳି ଏଥର ସ୍ଥିତି ନାହିଁ, ଲକ୍ଷ ଲକ୍ଷ ଭକ୍ତ ନୁହଁ, ଏଥର ସେବାୟତମାନେ ହିଁ ଟାଣିବେ ରଥ। ଗତ ବର୍ଷ ଭଳି ଏଥର କିଭଳି ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବରେ ରଥଯାତ୍ରା ସମାପନ ହେବ, ଏ ନେଇ ସମସ୍ତେ ଲାଗି ପଡ଼ିଛନ୍ତି, ଏବଂ ପ୍ରତ୍ୟେକଟି ସେବାୟତ ମନରେ ଉତ୍ସାହ ଉତ୍କଣ୍ଠାର ସହିତ ବଡ଼ଦାଣ୍ଡରେ ଛିଡ଼ା ହୋଇଛି। ଆଉ କିଛି ସମୟର ଅପେକ୍ଷା, ମହାପ୍ରଭୁଙ୍କ ଘୋଷଯାତ୍ରା ଆରମ୍ଭ ହେବ, ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଭକ୍ତ ଗଣମାଧ୍ୟମ ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପୁରୀରୁ କ୍ୟାମେରା ପର୍ସନ ସନାତନଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।